ଏହି କାଳ ଯମ ବଡ଼ନେ ଦାରୁଣ ନ ଜାଣଇ ଦୁଃଖ ସୁଖ ବାଛି ନେବ କଞ୍ଚା ରଖିବ ପାଚଲା ଦେବଟି ଦାରୁଣ ଦୁଃଖରେ କୁମର ଦେବଟି ଦାରୁଣ ଦୁଃଖ ଏ ଭଗ୍ନି ରାଣୀ ତୋର କରିବେ ରୋଦନ ଆବରିବେ ଛାଡ଼ ମାସରେ ଆବରିବେ ଛାଡ଼ ମାସ ଏ ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବେ ମରିବାର ଯୁଗାନ୍ତରରେ ମରିବାର ଯୁଗାନ୍ତର ଏ ମୁତେଣୁ ବୋଲାଇ ଗୋବିନ୍ଦ ଚନ୍ଦ୍ରରେ ଯାଅ କାଲି ଯୋଗୀ ଘରରେ ଯାଅ କାଲି ଯୋଗୀ